हेलो हाय फ्रेंड्स, नमस्कार, जय जगन्नाथ। तो सांग माने, जगत सिंहपुर आमे पूर्व वीडियो रे आपण माने देखिले माँ सारला पीठ दर्शन सारी, वर्तमान आमे जगत सिंहपुर आउ एक सुंदर जगह बढ़िया मंदिर टे बाबा गोरेनाथ मंदिर आसी पहुँच जाइ छु। बाबा गोरेनाथ मंदिर पाखे जोटार कि स्वयं भगवान झिटी पिटी रूप से भक्त मान देखा था। तो चलतु वर्तमान आम मंदिर भितर को जी और देखा गोरेनाथ मंदिर भितर दृश्य मुझे आपण भिडियो मध्य देखेबी। तो आउ डेरी करानी, तो चलतु जीवा चलतु। इटार सब गाड़ी पार्किंग करा जाए है ना, गाड़ी पार्किंग करी भितर जीव भोग टे खजा के लगा किलो 140 खजा किलो 140 ये भोग के लिखा ना 30 टा ये कते पड़ी ସେଇଟା ହେଲା ବାବା ଗୋରେନାଥଙ୍କ ମନ୍ଦିର। ଏପଟେ ସବୁ ଭୋଜନାଳୟ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଏ ସେଇଠି ଭୋଗ ହେବ, ସେଇଠି ନନା ଅଛନ୍ତି ଜାଣିଲୁ, ସେଇଠିକି ଆସେ। ଆଉ ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଗୋରେନାଥଙ୍କ ପୀଠ ଯେଉଁଟାରେ ସ୍ୱୟଂ ଭଗବାନ ଦେଖା ଦେଇଥାନ୍ତି ଝିଟି ପିଟି ରୂପରେ। ଆଉ ଏଠାରେ ସବୁ ଭକ୍ତମାନେ ଆସିଥାନ୍ତି, ଯାହାର ମାନସିକ ଥାଏ ସେମାନେ ମାନସିକ ପୂରଣ ପାଇଁ ଏଠାରେ ମାନେ ବାନ୍ଧି ଯାଆନ୍ତି ଶଙ୍ଖା ଏବଂ ଛିଟ, ଏଇ ବର ଗଛରେ ସେମାନେ ବାନ୍ଧିକିରି ଯାଇଥାନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। Thank you.
ପୂଜା କରିସାରିଲା ପରେ ମାଙ୍କଡ଼ ଏଠାରେ ଛଡ଼େଇ ନେଇଗଲା, ନେଇକିରି ଭୋଗ ଖାଉଛି ତାର ଛଡ଼େଇକିରି, ଭୋଗ କରିସାରିଲା ପରେ ମାଙ୍କଡ଼ ଛଡ଼େଇ ନେଇଗଲା ଭୋଗ। ଦେଖନ୍ତୁ ଭାଇ ମାଙ୍କଡ଼ ଛଡ଼େଇ ନେଇକିରି ଭୋଗ ତାର ଖାଉଛି, ବସ ଆମ ଭୋଗ ହେଇ ସେଠି ପଡ଼ିଛି। ସେ ଛଡ଼େଇ ନେଇଯିବ ସେପଟେ ହେଉଛି ମୁଖ୍ୟ ଗେଟ୍ ନା, ସେପଟରେ ଗୋଟେ ଗେଟ୍ ଦେଖନ୍ତୁ ସାଙ୍ଗମାନେ, ଏପଟରେ ମଧ୍ୟ ଗୋଟେ ଗେଟ୍ ଅଛି, ଆଉ ସେପଟରେ ଆମେ ଯେଉଁପଟେ ରହିଲେ ସେପଟରେ ମଧ୍ୟ ଗୋଟେ ଗେଟ୍ ଅଛି। ଆଉ ଏଠାରେ ମଝି ଜାଗାରେ ରହିଛି ଗଡ଼ିଆଟି ରହିଛି, ଭକ୍ତମାନେ ଆସିକରି ଏଠାରେ ଗୋଡ଼ ହାତ ଧୋଇକିରି ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏ ଗୋରେନାଥ ମନ୍ଦିରର ଏଇଭଳି କିଛି ଦୃଶ୍ୟ ରହିଛି ଦେଖନ୍ତୁ। ତ ଚାଲନ୍ତୁ ସେପଟୁ ଟିକେ ଯିବା, ତାହେଲେ ସେପଟୁ ଟିକେ ଯିବା ଦେଖିବା। ହଁ ସେପଟୁ ଆଉ ମାଙ୍କଡ଼ମାନେ ଏଠି ପୁରା, ମାଙ୍କଡ଼ମାନଙ୍କ ପ୍ରତି ଭାରି ସାବଧାନ ହେବାକୁ ପଡ଼ିବ। ଭିତରେ ବି ଭୋଗ ଦେଖାନ, ଫୁଲ ଦୋକାନ ଏ ହେ ହେ କେମିତି ଅନେଇଛି ମାଙ୍କଡ଼, ସେ ଅନେଇଛି ହେଲା ଝାମ୍ପି ହୋଗ କେତେବେଳେ ରହ, ଏ ଅନେଇଛି ଏଇ ମାଙ୍କଡ଼ ଭାଇ ଉପରେ ପୁରା ବଇଛି ହେଲା। ତାହେଲେ ପୁଷ୍ କରି ଆସି ଗାଡ଼ିରେ ଭୋଗ ପୁରି ଦେଇ ଆସିବା, ତାପରେ ଯାହା କେମିତି ଅନେଇଛି ଦେଖୁଛୁ ଝାମ୍ପ ମାରିବ ତାକୁ। ଏଇଟା ଯେଉଁ ମେନ୍ ଗେଟ୍, ଏଇଟା ଏଇଟା କ'ଣ ଗେଟ୍ ଛେଳି ଫେଳି ବି ଆଇଲେ ଯିବା, ପୁଣି ଯିବା ଠିକ ପଞ୍ଚଗୋଳ ଯିବାର ଅଛି ନା, ବୁଝିପାରୁଛ ମୋବାଇଲ ଟାଣି ପଡ଼ିବ ତ ମୋବାଇଲ ହଁ କ'ଣ ନବୁ ତା ପାଇଁ ଦେଖୁନୁ। ଗାଡ଼ି ଫାଡ଼ି ସେ ମନା କରୁଥିଲା, ଗାଡ଼ି କ'ଣ ଡମ୍ବୁରୁ ଡମ୍ବୁଟା ଦେଖୁନୁ କେତେ ଟଙ୍କା ହେ ଠିକ ରେଟ୍ଟା କ'ଣ କରୁନ, 80 ଟଙ୍କା କ'ଣ କର ଗୋଟେ ନବା ନା। କହିବେନି ଭାଇ ଟିକେ କହିଦେଲେ କେମିତି,
ବେକାର ପକେଇବ ଖୋଲି ଦେଉନାହାନ୍ତି କିଛି ନାହିଁ ନା ଖୋଲି ଦେଇକିରି ଟିକେ ବଜେଇକିରି ଟିକେ ଇଏ ଦେଖିବାକୁ ଆମେ ଚାହୁଁଛୁ ନା ନବୁ ନବୁ ବାଜୁନି ରଥ ସିଆଡ଼େ ଶହ ପନ୍ଦର ଦେଢ଼ଶହ କୋଡ଼ିଏ ଅଢ଼େଇଶ କୁ ତିରିଶ ଜରି ନା କାଗଜ ଦେବି ଭାଇ ଜରି ନେଇଛ ନା ଚଲ ଦେଖ।